ବ୍ରହ୍ମଗିରିର ରେବଣା ନୂଆଗାଁ ସ୍କୁଲ ପଡ଼ିଆରେ 29ତମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଆଉ ଏଥିରେ ପାଖାପାଖି 96ଟି ପ୍ରକଳ୍ପ ଧରି ଛାତ୍ରଛାତ୍ରୀମାନେ ନିଜ ନିଜର ଜ୍ଞାନ କୌଶଳକୁ ପ୍ରଦର୍ଶିତ ମଧ୍ୟ କରୁଛନ୍ତି, କିନ୍ତୁ ଆମେ ତା ମଧ୍ୟରୁ ଗୋଟିଏ ଗୋଟିଏ ଭିନ୍ନ ଏକ ପ୍ରୟାସକୁ ବା ଭିନ୍ନ ଏକ ଜ୍ଞାନକୁ ଆମେ ଦେଖିଛୁ, ଯେଉଁଠିକି କାଣ୍ଡଗୋଦା ହାଇସ୍କୁଲରୁ ଆସିଥିବା ଜଣେ ଛାତ୍ର ପୁରା ବର୍ଣ୍ଣନା କରୁଥିଲେ ଯେମିତିକି ଅତିଥିମାନଙ୍କ ସାମ୍ନାରେ ତାର ଦୃଶ୍ୟ ମୁଁ ଦେଖାଇବି। ପ୍ରୋଜେକ୍ଟର ନାଁ ରହିଛି ମଧ୍ୟ ଭିନ୍ନ ଏକ ଉଦ୍ଦେଶ୍ୟ ରଖିକି, ଭିନ୍ନ ଏକ ଲକ୍ଷ୍ୟ ରଖିକି ମଧ୍ୟ ଇଏ ପ୍ରୋଜେକ୍ଟଟିକୁ ମଧ୍ୟ ସେ ପ୍ରସ୍ତୁତ କରିଛନ୍ତି। ଆଉ ସମସ୍ତଙ୍କୁ ଭଲ ସୁନ୍ଦର ଭାବରେ ବୁଝାଇ ମଧ୍ୟ ବେଶ ଚର୍ଚ୍ଚା ମଧ୍ୟ ସାଉଣ୍ଟୁଛନ୍ତି। ଇଏ ହେଉଛି ଏନର୍ଜି ଜେନେରେସନ୍ ଫର୍ ସ୍କୁଲ ଗେଟ୍, ଅର୍ଥାତ୍ ସ୍କୁଲ ଗେଟ୍ରୁ କେମିତି ଗୋଟିଏ ବିଦ୍ୟୁତ୍ ଉତ୍ପାଦନ ହେଇପାରିବ ଆଉ ଏ ବିଦ୍ୟୁତ୍ ଉତ୍ପାଦନ ଦ୍ୱାରା ହିଁ କେତେ କାର୍ଯ୍ୟରେ ଆସିପାରିବ ସେ ସମ୍ପର୍କରେ ପୁରା ତମାମ ଭାବରେ ଆଲୋଚନା କରିଥିଲେ। ପୁରା ତମାମ ଭାବରେ ତାଙ୍କ ପ୍ରୋଜେକ୍ଟରେ ତାକୁ ମଧ୍ୟ ଦର୍ଶାଇଛନ୍ତି କେମିତି ବିଦ୍ୟୁତ୍ର ଉତ୍ପାଦନ ହେଇପାରିବ ସ୍କୁଲ ଗେଟ୍କୁ। କାରଣ କାହିଁକି ନା ଯେତେବେଳେ ଛାତ୍ରଛାତ୍ରୀଟିଏ ସ୍କୁଲ ଭିତରକୁ ପ୍ରବେଶ କରିଥାଏ, ପ୍ରଥମତଃ ସ୍କୁଲ ଗେଟ୍କୁ ମଧ୍ୟ ଖୋଲିବା ପରେ ବା ସ୍କୁଲ ଗେଟ୍କୁ ଠେଲି ଭିତରକୁ ପ୍ରବେଶ କରିବାକୁ ପଡ଼ିଥାଏ। ସେ ସ୍କୁଲ ଗେଟ୍ ଖୋଲିବା ଦ୍ୱାରା ହିଁ ବିଦ୍ୟୁତ୍ ଉତ୍ପାଦନ ହେବ ଆଉ ସେ ବିଦ୍ୟୁତ୍ ଦ୍ୱାରା ହିଁ ମଧ୍ୟ ଅନେକ କିଛି କାର୍ଯ୍ୟରେ ଆସିପାରିବ ସେ ସମ୍ପର୍କରେ ଆଲୋଚନା କରିବା। ଏ ଜ୍ଞାନ କୌଶଳଟିକୁ ପ୍ରଦର୍ଶିତ କରିଥିବା ଛାତ୍ର ମଧ୍ୟ ରହିଛନ୍ତି। ପ୍ରଥମେ ଜାଣିବି ପରିଚୟ କ'ଣ। ମୋ ନାମ ଅମିତ କୁମାର ପ୍ରଧାନ ଏବଂ ମୁଁ ଶ୍ରୀ ଜଗନ୍ନାଥ ବିଦ୍ୟାପୀଠର ଛାତ୍ର ଅଟେ। ମୋର ଗ୍ରାମର ନାମ କାଣ୍ଡଗୋଦା। ଇଏ ପ୍ରୋଜେକ୍ଟଟା ବାସ୍ତବରେ କ'ଣ ଆଉ ଏ ଲକ୍ଷ୍ୟ କ'ଣ ଉଦ୍ଦେଶ୍ୟ କ'ଣ ରହିଛି ପ୍ରୋଜେକ୍ଟ? ଏ ପ୍ରୋଜେକ୍ଟର ନାମ ହେଲା ଏନର୍ଜି ଜେନେରେସନ୍ ଫ୍ରମ୍ ସ୍କୁଲ ଗେଟ୍। ଆମେ କିପରି ଗେଟ୍ ଖୋଲିବା ଦ୍ୱାରା ଶକ୍ତି ଉତ୍ପନ୍ନ ହେଉଛି, ଆମେ କିପରି ଗେଟ୍ ଖୋଲିବା ଦ୍ୱାରା ଶକ୍ତି ଉତ୍ପନ୍ନ ହେଉଛି ଦେଖନ୍ତୁ। ବର୍ତ୍ତମାନ ଆମେ ଗେଟ୍ ଖୋଲୁଛେ, ଏଠି ଲାଗୁଛି ମାଂସପେଶୀୟ ବଳ ଯାହାଫଳରେ ଆର୍ମେଚର ଏଠି ଘୁରୁଛି। ଚୁମ୍ବକୀୟ ସ୍ରୋତ ମଧ୍ୟରେ ଯଦି ଗୋଟେ ପରିବାହୀ ଘୁରେ ତେବେ ସେଠି ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହୁଏ। ଏହାକୁ ଆମେ କ'ଣ ବିନା ବ୍ୟବହାର କରି କ୍ଷୟ କରୁଛେ, କିନ୍ତୁ ଯଦି ଆମେ ଏଠି ଲଗେଇଦେବା ଗୋଟେ ଡାଇନାମୋ ଏକ ପ୍ରକାର ଜେନେରେଟର ଯାହାଫଳରେ ଏଠି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇ ସିଧା ଏଲ୍ଇଡି ବଲ୍ ଜଳିପାରିବ। ଯଦି ଆମ ପାଖରେ ତ ବର୍ତ୍ତମାନ ଉନ୍ନତ ପରିମାଣର ସେତେ ଜ୍ଞାନ କୌଶଳର ଯନ୍ତ୍ର ନାହିଁ, ଯଦି ଆମେ ଚାହିଁବାକୁ ଗଚ୍ଛିତ କରି ରଖିବା ପାଇଁ ତେବେ ଆମକୁ ଦରକାର ବ୍ୟାଟେରୀ, ପ୍ରପର ରେକ୍ଟିଫାୟର ଇତ୍ୟାଦି ଆବଶ୍ୟକ। ଏଠି ସୃଷ୍ଟି ହେଉଛି ଏସି ଅଲ୍ଟରନେଟିଭ କରେଣ୍ଟ ଏବଂ ଏଠି ପ୍ରୟୋଗ ହେଉଛି ପ୍ରେମିକ ଦକ୍ଷିଣ ହସ୍ତ ନିୟମ, ଯାହାକି ତିନୋଟି ଆଙ୍ଗୁଠି ସମକୋଣରେ ରହିବ ଏବଂ ଏହାର କାମ ମଧ୍ୟ ଅଲଗା ଅଲଗା। ପୁରା ଡିଟେଲ୍ସ ବୁଝିବାକୁ ଚାହିଁବା ଯେ ଯେମିତିକି ଗୋଟିଏ ଛାତ୍ର ବା ଛାତ୍ରୀଟିଏ ସ୍କୁଲ ଭିତରକୁ ପ୍ରବେଶ କରେ, ପ୍ରଥମେ ଏଇ ଯୋଉ ସ୍କୁଲ ଗେଟ୍ଟି ଆପଣ କରିଛନ୍ତି, ଏ ସ୍କୁଲ ଗେଟ୍ ଦ୍ୱାରା ରହିଥିବା ଫାଟକୁ ପ୍ରଥମେ ଖୋଲିବାକୁ ପଡିବ, ସେ ଖୋଲିବା ଦ୍ୱାରା ହିଁ କ'ଣ ସୃଷ୍ଟି ହେବ, ପ୍ରଥମ ପର୍ଯ୍ୟାୟ କ'ଣ କ'ଣ ମେସିନ୍ ଲାଗିଛି, କେମିତି କ'ଣ ବିଦ୍ୟୁତ୍ ସଂରକ୍ଷଣ କରାଯିବ, କେମିତି କ'ଣ ତାକୁ ବ୍ୟବହାର କରାଯିବ। ପ୍ରଥମେ ଏଠି ଲାଗିଛି ଗୋଟେ ମେଟାଲର ଗେଟ୍, ମେଟାଲ ଗେଟ୍, ଏହାକୁ ଧାତୁ ନିର୍ମିତ ଗେଟ୍ ଏବଂ ଏହାକୁ ଖୋଲିବା ଦ୍ୱାରା ଏଠି ଆର୍ମେଚର ଘୁରୁଛି, ଆର୍ମେଚର ଘୁରିବା ଦ୍ୱାରା ଏଠି ହେଉଛି ବିଦ୍ୟୁତ ଶକ୍ତିର ଉତ୍ପାଦନ। ଏଇଟା ହେଲା ଡାଇନାମୋ ଏକ ପ୍ରକାର ଜେନେରେଟର, ଏଠି ଉତ୍ପାଦନ ହେବା ଦ୍ୱାରା ଏଇଟା ଲାଗିଛି ଲିଚୁ ସାଙ୍ଗରେ, ଲିଚୁ ମାନେ ଏଠି ଆମେ ଛୋଟ ଧରଣର ବଲ୍ ନେଇଛେ, କିନ୍ତୁ ଯଦି ବଡ଼ ଗେଟ୍ ହେବ ସେଠି ଆମେ ନେଇପାରିବା ଏଲ୍ଇଡି ବଲ୍ ଇତ୍ୟାଦି। ସେ ଦେଖନ୍ତୁ ମୁଁ ଏଠି ବୁଲାଇବା ଦ୍ୱାରା ଏଇଟା ବୁଲୁଛି, ଯଦି ଆମେ ଚାହିଁବା ବ୍ୟାଟେରୀ ଲଗେଇପାରି, ବ୍ୟାଟେରୀ ରେକ୍ଟିଫାୟର ପ୍ରପର ରେକ୍ଟିଫାୟର ଲଗେଇପାରି, ଏହାକୁ ଆମେ ଗଚ୍ଛିତ ମଧ୍ୟ କରିପାରିବା। ଆମର ଏହା ନିବେଦନ ସରକାରଙ୍କ ପ୍ରତି ନିବେଦନ ରହିବ ଯେ ଯଦି ଏହାକୁ ସରକାର ସ୍ଥାନମାନଙ୍କରେ ଲଗେଇବେ ମାନେ ବିଦ୍ୟାଳୟ ଇତ୍ୟାଦିରେ ଲଗେଇବେ, ତାହେଲେ ସରକାରଙ୍କର ବିଦ୍ୟୁତ ପ୍ରତି ଅର୍ଥ ମଧ୍ୟ କ୍ଷୟ, ବିଦ୍ୟୁତ ଉତ୍ପାଦନ ଏବେ ରାଜ୍ୟରେ ହ୍ରାସ ପାଉଛି, ଏହା ଦ୍ୱାରା ବିଦ୍ୟୁତ ଉତ୍ପାଦନ ହୋଇପାରିବ ଆଉ ଯୋଉ ଆବଶ୍ୟକତା ପୂରଣ ହୋଇପାରିବ ଏହା ଆଶା କରାଯାଇପାରେ। ଆଜ୍ଞା ନିଶ୍ଚିତ ଆଶା କରାଯିବ କି ଯଦି ଆମେ ଏହାକୁ ସରକାରୀ ସ୍ଥାନମାନଙ୍କରେ ଲଗାଇବା ତାହେଲେ ଏଥିପ୍ରତି ମାନେ ବିଦ୍ୟୁତ ପ୍ରତି ଅର୍ଥ ମଧ୍ୟ କ୍ଷୟ ହେବ ଏବଂ ଛାତ୍ରଛାତ୍ରୀମାନେ ଏବଂ ଲୋକମାନେ ଯାହା ସେଠାରୁ କିଛି ଶିକ୍ଷା ମଧ୍ୟ ଗ୍ରହଣ କରିପାରିବେ। ଏହା ହିଁ ମୋର ଦେଖନ୍ତୁ ବିଦ୍ୟୁତ ଉତ୍ପାଦନ କରାଗଲା ଗେଟ୍ରୁ, କିଛି ଆପଣ ଟେକ୍ନିକାଲ ମାଧ୍ୟମରେ ବିଦ୍ୟୁତକୁ ଉତ୍ପାଦନ କଲେ, ବିଦ୍ୟୁତ ଗୁଡ଼ାକ ବ୍ୟବହାର କରାଯିବ, ଚାରିପାର୍ଶ୍ୱ ରହିଥିବା ଗଛ ପତ୍ର କ'ଣ ଆବଶ୍ୟକ ରହିଥିଲା ପ୍ରୋଜେକ୍ଟ? ଗଛ ପତ୍ର କିଛି ନାହିଁ, ଇଏ ଖାଲି ସୋକ ଲଗେଇଛି, ଏଗୁଡ଼ାକର କିଛି ଆବଶ୍ୟକତା ଏଠି ନାହିଁ। ଆଜ୍ଞା ଏଠି ଅମ୍ଳଜାନ ଦଉଛନ୍ତି ବାସ୍ତବରେ ଇଏ ପ୍ରୋଜେକ୍ଟ ଟି କରିବା ପାଇଁ କେମିତି କ'ଣ ମାନେ କୋଉଠୁ ପ୍ରେରଣା ପାଇଲେ, କେମିତି କ'ଣ ଜାଣିଲେ ଆଉ ଏହାକୁ ପ୍ରଦର୍ଶିତ ଆଜି କରିବେ ବୋଲି କି ଲକ୍ଷ୍ୟ କେମିତି ରଖିଲେ ଆଉ ଆଜି ପ୍ରଦର୍ଶିତ କଲେ, ଅତିଥି ଯୋଉ ଆସିଥିଲେ କ'ଣ ବୁଝେଇଲେ, କ'ଣ ଶିଖିଲେ, ସେ କ'ଣ ଜାଣିଲେ? ଅତିଥି ଏଇ ବିଷୟରେ ପଚାରିଲେ ବର୍ତ୍ତମାନ ଜଜ୍ ତ ଆସିନାହାନ୍ତି, ଆସିଲେ ତାଙ୍କୁ ଏଇ ବିଷୟରେ କିଛି ମାନେ ବୁଝାଇ। ଆଜ୍ଞା ସେ ଶୀଘ୍ର ଶୀଘ୍ର ଚାଲିଯାଉଥିଲେ ସେଥିପାଇଁ ତାଙ୍କୁ ମଧ୍ୟ କିଛି ବୁଝାଏ। ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଯଦି ଏ ପ୍ରୋଜେକ୍ଟ କାର୍ଯ୍ୟ କରାଯାଏ, ଯଦି ସରକାର ଏ ପ୍ରୋଜେକ୍ଟକୁ ଲକ୍ଷ୍ୟ କରିକି କିଛି କାର୍ଯ୍ୟ କରନ୍ତି, କ'ଣ ଉତ୍ପାଦନ ହେଇପାରିବ, ବାସ୍ତବରେ କେତେ ଲାଭଦାୟକ ହବ ପ୍ରୋଜେକ୍ଟ? ବର୍ତ୍ତମାନ ପ୍ରଥମରୁ ତ ସରକାରଙ୍କର କ୍ଷତି ହିଁ ହବ, କିନ୍ତୁ ଯଦି ଅଧିକ ସମୟ ଧରି ଏହା ଚାଲି ରହିଲା ତାହେଲେ ବିଦ୍ୟୁତ ଶକ୍ତିର ଉତ୍ପାଦନ ଦ୍ୱାରା ସରକାର ନିଶ୍ଚିତ ଲାଭବାନ ହେବେ।
ज्ञान कौशल शिखिले के क्या शिखिले आम विज्ञान बही अच्छे सुनील सुनील सार अनुदान द्वारा ये गोटे भिन्न एक उद्देश्य भिन्न एक लक्ष्य रखिक छात्र जनक पूरा प्रदर्शित कर ज्ञान कौशल मध्यम विभिन्न टेक्निकाल कार्य करमती गोटे स्कूल गेट रु स्कूल मुख्य गेट रु केमती गोटे विद्युत उत्पादन करा ज्ञान कौशल को प्रदर्शित कर प्रोजेक्ट अर्थात 96 प्रोजेक्ट आज छात्र छात्र मैंने प्रदर्शित कर प्रोजेक्ट टी भिन्न एक अंदाज भिन्न एक कौशल मध्यम प्रदर्शित कर लक्ष्य रखिंट सरकार जदि भाव में सरकारी कार्यालय गुड़िके कार्य गुड़िक विद्युत उत्पादन करते अंत अर्थ किसी ना कि बंची जाते विद्युत एत अभाव पड़ता ना विद्युत यहाद्वारा ही अनेक उपकृत हो पारे लोक आशा कर छात्र ब्रह्मगिरी वीडियो जर्नलिस्ट मनोज कालुचरण साहू अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।